କ आहे ଦୟାମୟ ବିଷ ପିହାରି ଘେନ ଦୟାମ ହିମର ଗୁହାରି ଜର ସ୍ଥଳବ ନଗିରି ଆକାଶ ତୁମ ବିଳାସ ପୁଠାରେ ପ୍ରକାଶ ତୁମେ ସୁବାବୁ ଦୀପରା ଶିଖାଅ ତୁମେ ଭଲ ବାଟ ପରା ଦେଖାଅ ମୋର କାମକୁ କରାଅ ସରସ ମୋର ମୁଖେଦି ଅଞ୍ଚିର ହରସ କୂଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୁରୁମୁ କରାଇ ଜୁହାର ତାଙ୍କୁ ଦୁରୁମୁ କରାଇ ଜୁହାର ମତେ ନମିଷାଙ୍କ ସାଥିରେ ସଦା ରଖ ସାଧୁଜନ କତିରେ ଦୟା ବିନୟ ହେଉ ମୁଁ ଭୂଷଣ କାହା ମନେ ନ ଦିଏ ମୁଁ କୋଷଣ ଦୁଃଖୀ ଅରଖି ତ ସେବା କାରଣେ ବଳ ଦିଅମ ରକର ଚରଣେ ସତ କହିବା କୁଙ୍କିଆ ଡରିବି ସତ କହିବ ଛେମରେ ମରିବି ମୋତେ ଏତିକି ଶିଖାଅ ସାଇ ହେ ମୋର ଧନଜ ରାରୋଡ଼ା ନାହିଁ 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 ହେ ପାଠ सुखिन सत्य संगुणामय बनाति पसंद भावयाम शांति शांति सत्यम।